ନମସ୍କାର। ଜୟ ଜଗନ୍ନାଥ। ମାର୍କଣ୍ଡେୟ ଋଷି ମାର୍କଣ୍ଡ ଓ ତାଙ୍କ ପତ୍ନୀ ଥିଲେ ମନସ୍ୱିନୀ। ତାଙ୍କର କୌଣସି ସନ୍ତାନ ନଥିଲା। ସେମାନେ ମହାଦେବଙ୍କୁ ଖୁବ୍ ମାନୁଥିଲେ ଓ ପୂଜାର୍ଚ୍ଚନା କରୁଥିଲେ। ସେମାନେ ସନ୍ତାନ ନିମନ୍ତେ ମହାଦେବଙ୍କୁ କଠୋର ତପସ୍ୟା କଲେ ଓ ମହାଦେବ ପ୍ରସନ୍ନ ହୋଇ ପ୍ରକଟ ହେଲେ। କହିଲେ, ତୁମକୁ ସୁପୁତ୍ର ଦରକାର ନା କୁପୁତ୍ର? କିନ୍ତୁ ସୁପୁତ୍ରରେ ସନ୍ତାନର ଆୟୁ ସ୍ୱଳ୍ପ ରହିବ ଓ କୁପୁତ୍ରରେ ଆୟୁ ଦୀର୍ଘ ହେବ। ଏହା ଶୁଣି ସେମାନେ ସୁପୁତ୍ର ପାଇଁ କହିଲେ। ଭଗବାନ ସେମାନଙ୍କୁ ସୁପୁତ୍ର ହେବାର ଓ ତାର ଆୟୁ 5 ବର୍ଷ ପାଇଁ ଆଶୀର୍ବାଦ ଦେଲେ। କିଛି ଦିନ ପରେ ତାଙ୍କର ଏକ ପୁତ୍ର ସନ୍ତାନ ହେଲା ଓ ସେମାନେ ତା ନାମ ଦେଲେ ମାର୍କଣ୍ଡେୟ। ସମୟକ୍ରମେ ବାଳକଟି ବଢ଼ିବାକୁ ଲାଗିଲା ଓ ମାତା ପିତା ଦୁଃଖୀ ହେଉଥିଲେ। ସେ ମଧ୍ୟ ନିଜ ପିତାମାତାଙ୍କ ପରି ଶିବଙ୍କୁ ଭକ୍ତି କରୁଥିଲା ଓ ସେ ମଧ୍ୟ ସେ ସାଧୁସନ୍ଥ ଗୁରୁଜନମାନଙ୍କୁ ପ୍ରଣାମ କରୁଥିଲା, ସମ୍ମାନ ଓ ଭକ୍ତି ମଧ୍ୟ କରୁଥିଲା। ମାର୍କଣ୍ଡେୟଙ୍କୁ 4 ବର୍ଷ ହେବା ପରେ ତାଙ୍କ ପିତା ଚିନ୍ତିତ ହୋଇ ଦିନେ ଭାବିଲେ, ମୋ ପୁତ୍ର କିପରି ଦୀର୍ଘାୟୁ ହେବ, ତାହା ସାଧୁଙ୍କୁ ପଚାରିବାକୁ ହେବ। ଏହା କହି ସେ ନିଜ ପୁତ୍ରକୁ ଧରି ଜଣେ ସାଧୁଙ୍କ ପାଖକୁ ଯାଇ ସମସ୍ତ ତଥ୍ୟ କହିଲେ। ଏହାପରେ ସାଧୁ ଜଣକ କହିଲେ, ଯଦି କୌଣସି ସିଦ୍ଧ ମହାତ୍ମା ଆଶୀର୍ବାଦ ହୁଏ ତାହେଲେ ଏହାର ଆୟୁ ବୃଦ୍ଧି ହୋଇପାରିବ। ଏହାପରେ ଋଷି ନିଜ ପୁତ୍ରକୁ ଗଙ୍ଗା ନଦୀ କୂଳକୁ ନେଇଗଲେ। ସେଠାରେ ଏକ କୁଟୀର ନିର୍ମାଣ କରି ରହିଲେ ଓ ନିଜ ପୁତ୍ରକୁ କହିଲେ, ଆଜିଠାରୁ ତୁମେ ଏହି ରାସ୍ତା ଦେଇ ଯେଉଁ ସାଧୁସନ୍ଥମାନେ ଯାଉଛନ୍ତି ତାଙ୍କୁ ଭୂମିଷ୍ଠ ପ୍ରଣାମ କରିବ। ମାର୍କଣ୍ଡେୟ ସବୁବେଳେ ସେପରି କରୁଥାଏ। ଏହା ତାର ଦୈନନ୍ଦିନ କାର୍ଯ୍ୟ ପାଲଟିଗଲା। ସାଧୁସନ୍ଥମାନେ ମଧ୍ୟ ବାଳକକୁ ଆଶୀର୍ବାଦ କରୁଥିଲେ। ଏମିତି କିଛି ଦିନ ଗଲା ପରେ ବାଳକର ଆୟୁ ମାତ୍ର 3 ଦିନ ବାକି ଥିଲା। ସେହିଦିନ ହିଁ ତାଙ୍କର କୁଟୀର ଦେଇ ସପ୍ତଋଷି ଯାତ୍ରା କରୁଥିଲେ। ମାର୍କଣ୍ଡେୟ ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କଲା ଓ ସେମାନେ ଚିରଞ୍ଜୀବୀ ହୁଅ ବୋଲି ଆଶୀର୍ବାଦ ଦେଲେ। ଏହା ଦେଖି ତାଙ୍କ ପିତାଙ୍କ ନେତ୍ର ଛଳଛଳ ହୋଇଗଲା ଓ ସେ କହିଲେ, ଆପଣମାନେ ଏହାକୁ ଚିରଞ୍ଜୀବୀ ହେବାର ଆଶୀର୍ବାଦ ଦେଲେ, କିନ୍ତୁ ଏହାର ଆୟୁ ମାତ୍ର 3 ଦିନ ରହିଲା। ଋଷିମାନେ ପଚାରିଲେ, ତୁମେ କିପରି ଜାଣିଲ ଏହାର ଆୟୁ ମାତ୍ର 3 ଦିନ ବାକି ଅଛି? ଏହାପରେ ମାର୍କଣ୍ଡ ଋଷି ସବୁ କଥା କହିଲେ ଓ ସପ୍ତଋଷି ଚିନ୍ତାରେ ପଡ଼ିଗଲେ ଓ ଭାବିଲେ, ଆମ୍ଭର ଆଶୀର୍ବାଦ ନିଷ୍ଫଳ ହୋଇଯିବ, କିଛି ଉପାୟ ଚିନ୍ତା କରିବାକୁ ହେବ। ଏହାପରେ ସେମାନେ ସେଠାରୁ ବାଳକକୁ ନିଜ ସାଥିରେ ନେଇ ବ୍ରହ୍ମାଙ୍କ ନିକଟକୁ ଗଲେ। ପ୍ରଥମେ ସପ୍ତଋଷିମାନେ ବ୍ରହ୍ମାଙ୍କୁ ପ୍ରଣାମ କଲେ ଓ ପରେ ବାଳକ ଭୂମିଷ୍ଠ ପ୍ରଣାମ କଲା। ଏତେ ଛୋଟ ପିଲାର ପ୍ରଣତି ଦେଖି ବ୍ରହ୍ମା ଚିରଞ୍ଜୀବୀ ଭବ ଆଶୀର୍ବାଦ ଦେଲେ। ଏହାପରେ ସପ୍ତଋଷିମାନେ ବ୍ରହ୍ମାଙ୍କୁ କହିଲେ, ଏହି ବାଳକର ଆୟୁ ମାତ୍ର 2 ଦିନ, ତୁମ୍ଭେ ଚିରଞ୍ଜୀବୀ ହେବାର ଆଶୀର୍ବାଦ ଦେଲ। ବ୍ରହ୍ମା କହିଲେ, ତୁମ୍ଭେ ଏହି ବାଳକକୁ ମୋ ପାଖକୁ କାହିଁକି ଆଣିଥିଲ? ସପ୍ତଋଷିମାନେ କହିଲେ, ଆମ୍ଭେ ଏହି ବାଳକକୁ କାଲି ଚିରଞ୍ଜୀବୀ ହେବାର ଆଶୀର୍ବାଦ ଦେଇଛୁ। ଆମ୍ଭର ଆଶୀର୍ବାଦ ନିଷ୍ଫଳ ନ ହେଉ, ତେଣୁ ଆମ୍ଭେ ଆପଣଙ୍କ ନିକଟକୁ ଆଣିଛୁ। ଏବେ ଆପଣ ନିଜର ଆଶୀର୍ବାଦ ରକ୍ଷା କରନ୍ତୁ। ବ୍ରହ୍ମା ଚିନ୍ତାରେ ପଡ଼ିଗଲେ ଓ କହିଲେ, ତୁମ୍ଭେ ଏହି ବାଳକକୁ ମୋ ପାଖରେ ଛାଡ଼ିଦିଅ। ଏହାପରେ ବ୍ରହ୍ମା ଚିନ୍ତା କଲେ, ଏହି ବାଳକର କେବଳ ମହାଦେବ ହିଁ ଭାଗ୍ୟ ବଦଳାଇ ପାରିବେ। ବ୍ରହ୍ମା ସେହି ବାଳକକୁ ଧରି ଶିବଙ୍କ ନିକଟକୁ ଗଲେ। ବାଳକଟି ଶିବଙ୍କୁ ଭୂମିଷ୍ଠ ପ୍ରଣାମ କଲା। ଗୋଟିଏ କୋମଳ ବାଳକ ପ୍ରଣାମ କରିବା ଦେଖି ମହାଦେବ ତାକୁ ଚିରଞ୍ଜୀବୀ ହେବାର ଆଶୀର୍ବାଦ ଦେଲେ। ଏହାପରେ ବ୍ରହ୍ମା ହସିଲେ ଓ ଭାବିଲେ, ଏବେ ମୋର ସମସ୍ୟା ନାହିଁ। ହସିବାର କାରଣ ମହାଦେବ ପଚାରିବାରୁ ବ୍ରହ୍ମା କହିଲେ, ତୁମେ ଏହି ବାଳକକୁ ଚିରଞ୍ଜୀବୀ ହେବାର ଆଶୀର୍ବାଦ ଦେଲ, କିନ୍ତୁ ଏହାର ଆୟୁ କେବଳ 1 ଦିନ ବାକି ଅଛି। ମହାଦେବ ବ୍ରହ୍ମାଙ୍କୁ କହିଲେ, ଏହି ବାଳକ କିଏ? ବ୍ରହ୍ମା କହିଲେ, ଋଷି ମାର୍କଣ୍ଡଙ୍କ ପୁତ୍ର। ମହାଦେବ ସବୁ ଜାଣିପାରି କହିଲେ, ଏହି ବାଳକ ମୋ ଆଶୀର୍ବାଦରୁ ଜନ୍ମ ନେଇଛି ଓ ମୁଁ ତାଙ୍କୁ ଆୟୁ ପ୍ରଦାନ କରିଛି। ବ୍ରହ୍ମା କହିଲେ, ମହାଦେବ, ଆପଣଙ୍କ ଆଶୀର୍ବାଦକୁ ଏବେ ଆପଣ ରକ୍ଷା କରନ୍ତୁ। ଏହାପରେ ମହାଦେବ କହିଲେ, ମୋ ପାଖରେ ଏହି ବାଳକକୁ ଛାଡ଼ିଦିଅ। ସେ ବାଳକକୁ କହିଲେ, ତୁମେ ଭୟ କର ନାହିଁ, ତୁମର ଏହି ଶିବଲିଙ୍ଗକୁ ପୂଜା କର ଓ ବେଲପତ୍ର ଚଢ଼ାଅ। ବାଳକଟି ସେହିପରି କଲା। ଆୟୁ ପୂର୍ଣ୍ଣ ପରେ ଯମରାଜ ତା ନିକଟକୁ ଆସିଲେ ଓ ତାକୁ ନେବା ପାଇଁ ଚେଷ୍ଟା କଲେ। ବାଳକଟି ଯମକୁ ଦେଖି ଭୟଭୀତ ହୋଇ ଜୋରରେ ଶିବଲିଙ୍ଗକୁ ଜାବୁଡ଼ି ଧରି ଓମ୍ ନମଃ ଶିବାୟ ଉଚ୍ଚାରଣ କଲା। ଏହିସବୁ ଦୃଶ୍ୟ ଦେଖି ଭଗବାନ ଶଙ୍କର ସେଠାରେ ଉପସ୍ଥିତ ହେଲେ ଓ ଯମକୁ ତ୍ରିଶୂଳ ପ୍ରହାର କରିବାକୁ ଦେଖାଇଲେ। ଏହାପରେ ଯମରାଜ କହିଲେ, ପ୍ରଭୁ, ଆପଣ ଇଏ କ'ଣ କରୁଛନ୍ତି? ମୁଁ ତ କେବଳ ଆପଣଙ୍କ ଆଜ୍ଞା ପାଳନ କରୁଛି। ଆପଣ ମୋତେ ବିରୋଧ କରୁଛନ୍ତି କାହିଁକି? ଶିବ କହିଲେ, ମୁଁ ଏହାକୁ 5 ବର୍ଷର ଆୟୁ ଦେଇଛି। ଏହାର ହିସାବ ହେଲା 4 ଯୁଗର ସମଷ୍ଟିରେ ଏକ ଚତୁର୍ଯୁଗ ହୁଏ, 71 ଚତୁର୍ଯୁଗର ସମଷ୍ଟିରେ ଏକ ମନ୍ୱନ୍ତର ହୁଏ, 14ଟି ମନ୍ୱନ୍ତରରେ ଏକ କଳ୍ପ ହୁଏ। କେବଳ ବ୍ରହ୍ମାଙ୍କ ଆୟୁ 2 କଳ୍ପ। ଏମିତି 10 ଜଣ ବ୍ରହ୍ମାଙ୍କ ଆୟୁରେ ମୋର 1 ଦିନ ହୋଇଥାଏ। ଯେମିତି 12 ମାସରେ 1 ବର୍ଷ ହୋଇଥାଏ, ମୁଁ ଏହି ବାଳକକୁ 5 ବର୍ଷର ଆୟୁ ଦେଇଛି। ଏବେ ତୁମେ ହିସାବ କର, ଏହି ବାଳକର ଆୟୁ ଆଉ କେତେ ଦିନ ବାକି ଅଛି?
ଏହି ହିସାବ ଶୁଣି ଯମଙ୍କର ମୁଣ୍ଡ ଚକ୍କର ଖାଇଲା। ଯମ କହିଲେ, ଏବେ ଏହି ବାଳକ ଆପଣଙ୍କ ଆଶୀର୍ବାଦରୁ ଚିରଞ୍ଜୀବୀ ହୋଇସାରିଛି। ଏହା କହି ସେ ଚାଲିଗଲେ। ଏହାପରେ ମହାଦେବ ମାର୍କଣ୍ଡେୟକୁ ତାଙ୍କ ପିତାମାତାଙ୍କ ପାଖରେ ଛାଡ଼ିଦେଲେ। ବାଳକଟି ବଡ଼ ହୋଇଗଲା ଓ ଭଗବାନ ଶିବଙ୍କର ଧ୍ୟାନ କରୁଥିଲା। ଫଳସ୍ୱରୂପ ସମଗ୍ର ବିଶ୍ୱରେ ସେହି ବାଳକ ଜଣକ ଋଷି ମାର୍କଣ୍ଡେୟ ନାମରେ ପ୍ରସିଦ୍ଧ ହେଲେ ଏବଂ ସମ୍ପୂର୍ଣ୍ଣ ହିନ୍ଦୁ ଧର୍ମରେ ସପ୍ତ ଚିରଞ୍ଜୀବୀ ପରିବର୍ତ୍ତେ ମାର୍କଣ୍ଡେୟ ଅଷ୍ଟମ ଚିରଞ୍ଜୀବୀ ରୂପେ ପ୍ରସିଦ୍ଧ ହେଲେ। ସେ ସଦାସର୍ବଦା ଚିରଞ୍ଜୀବୀ ହେଲେ।